ନମସ୍କାର ସାଙ୍ଗମାନେ ମୁଁ ଭାଉଜ। ଆମେ ସାଧାରଣତଃ ନେତା ମନ୍ତ୍ରୀ ବାଛିଥାଉ ଆମ ଦେଶକୁ ସୁରକ୍ଷା କରିବେ, ଜନସେବାରେ ନିଜକୁ ନିୟୋଜିତ କରିବେ କିମ୍ବା ଗରିବ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବେ, ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବେ। କିନ୍ତୁ ନାଇଁ, ଆମ ଦେଶର ବହୁତ ଓଲଟା। ଯେମିତିକି ଯୋଉ ଦିନରୁ ବି ନରେନ୍ଦ୍ର ମୋଦି ସରକାର ଆସିଛି ନା, ମାନେ ସେଣ୍ଟରରେ ମାନେ ଆମ କେନ୍ଦ୍ରରେ, ସେଇ ଦିନରୁ ଏତେ ମାତ୍ରାରେ କଣ ନା ଦୁର୍ନୀତି, ଭ୍ରଷ୍ଟାଚାର କିମ୍ବା ବିଭିନ୍ନ ପ୍ରକାର କରପସନ, କେତେ କେତେ କରପସନ ଆମ ଦେଶରେ ମାନେ ହେବା ମାନେ ବହୁତ ପ୍ରକାର ହଉଛି। 2014 ମସିହାରେ ଏତେ ମାତ୍ରାରେ ହଉଛି, 2026 ପର୍ଯ୍ୟନ୍ତ ତା ଭାବି ଭାବି ଆମେ ମାନେ ଅକଳ୍ପନୀୟ। ଯେମିତି କି ଏବେ ଇଲେକ୍ଟ୍ରାଲ ବଣ୍ଡସ୍ ଉପରେ ହେଇଥିଲା ମାନେ ଭୋଟ ଚୋରି। ଆଉ ରାମ ମନ୍ଦିର ତ ଯାହା ଛାଡ, ରାମ ମନ୍ଦିର ଏତେ ମାତ୍ରାରେ ଚୋରି, ଏତେ ମାତ୍ରାରେ ପଇସା ମାନେ ଚୋରି କରିବା, ଶେଷରେ ଏହା ବି ମଧ୍ୟ ହେଇପାରିଲାନି ଯେ ଲାଷ୍ଟରେ ଏତେ ଏତେ କରପସନ କରିକି ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷାକୁ ମଧ୍ୟ ମାନେ କିରାକି କପି କରିବା, କପି ତ ଛାଡ ମାନେ ଲିକ୍ କରିବାରେ ତାଙ୍କର ଭୂମିକା ବହୁତ ବହୁତ। ତ ସେଇଭଳି ଯାହା ତ ହେଇଥିଲା ହେଇଥିଲା, 2016 ମସିହାରୁ ପେପର ଲିକ୍ ହେଇ ଆସୁଛି। ଯାହା ତ ହେଇଥିଲା ହେଇଥିଲା, କିନ୍ତୁ ଏଇ 2024-26 ମସିହାରେ ନା ବହୁତ, 2024 ମସିହାରେ ଆପଣଙ୍କୁ ମାନେ ଦେଖିବେ ମାନେ ଡାଟାଟି, ମାନେ 2024 ମସିହା ଝାଡଖଣ୍ଡରେ ହଜାରିବାଗ ସ୍କୁଲ ପ୍ରଶ୍ନ ପତ୍ର ଚୋରି ହୋଇ ବିହାର ପାଟନାକୁ ଯାଉଥିଲା, ଯେଉଁଠି ପରୀକ୍ଷାର୍ଥୀ ମାନଙ୍କୁ ରାତି ସାରା ମାନେ ଉତ୍ତର ମୁଖସ୍ତ କରାଯାଇଥିଲା। ଏଇଭଳିଆ ମାନେ ଯାହା ପାଖରେ ଯୋଉ ଛୁଆ ଭାବିନିଅ, ଆପଣ ମାନଙ୍କର ଗୋଟେ ଛୁଆ, ସେ ଛୁଆର ଗୋଟେ ନିଟ୍ ଏକ୍ଜାମ ଦେବା ପାଇଁ ମାନେ ତାର ମାନେ ସ୍ୱପ୍ନ କି ମୁଁ ନିଟ୍ ହେବି, ଭବିଷ୍ୟତରେ ଗୋଟେ ଡକ୍ଟର ଟେ ହେବି, କିନ୍ତୁ ଶେଷରେ ଏଇଭଳି ଯଦି ସେ ପାଠ ପଢିଥିବ, ବର୍ଷ ବର୍ଷ ଧରି ପାଠ ପଢିଥିବ, ସେ ଏଇଭଳି ଯଦି ଏକ୍ଜାମ ତାର ପୋଷ୍ଟପୋଣ୍ଡ ହବ, ମାନେ ଉତ୍ତର ଗୁଡିକୁ ମାନେ ମୁଖସ୍ତ କରାଇବେ କିମ୍ବା ଉତ୍ତର ମୁଖସ୍ତ କରାଇବେ ତ କରାଇବେ, କିମ୍ବା ମାନେ ପରୀକ୍ଷା ପ୍ରଶ୍ନ ପତ୍ର ବିକି ଖାଇଦେବେ, ତ ସେଇ ଛାତ୍ର ଉପରେ କଣ ବିତୁଥିବ। ତ ସେଇଭଳି 2026ର ଦେଖି ନେବା, 2026ର ମାନେ 2024 ଡିଜିଟାଲ ପେପର, ଏଇଟା ମାନେ ଦୁନିଆର ମାନେ ଇତିହାସର ସବୁଠୁ ମାନେ ବୋର୍ଡ ମାନେ ସ୍କାମ କହିଲେ ମାନେ ଚଳେ। ମାନେ ମାନେ 150 ପୃଷ୍ଠାର ମାନେ ପୁରା ସେମ ଟୁ ସେମ ପେପର ମାନେ ମାନେ ବିକି ଦେଇଥିଲେ। ତ ଏନଟିଏ ମାନେ ଆମର ଯୋଉ ଯିଏ ଅଛି ନ୍ୟାସନାଲ ଟେଷ୍ଟ ଏଜେନ୍ସି, ମାନେ ଭାବ ମାନେ କୋଉ ମାତ୍ରାରେ ମାନେ ଅଛନ୍ତି, ମାନେ ସେ ଅଧିକାରୀ କୋଉ ମାତ୍ରାରେ କରପସନ ର ଅଧିକାରୀ ମାନେ ଅଛନ୍ତି। ତ ସେଇଭଳି ଦେଖ, ଯୋଉ ଦିନ ନା ଏକ୍ଜାମ ପୋଷ୍ଟପୋଣ୍ଡ ହେଲା, ନିଟ୍ ଏକ୍ଜାମ ପୋଷ୍ଟପୋଣ୍ଡ ହେଲା, ସେଇ ଦିନରୁ ଏଇଟା ତ ଏଇ ତଥ୍ୟଟା ଠିକ ନୁହେଁ ମୁଁ ଭାବୁଛି, ମାନେ 30ରୁ ଅଧିକା ମାନେ ଛାତ୍ରଛାତ୍ରୀ ସୁଇସାଇଡ କରିଦେଇଥିଲେ। ତ ସେଇଭଳି ଏହାର ଧାରଣା ଲାଗି ଆମର ଜଣେ ସୋନମ ୱାଙ୍ଗଚୁକ, ଆମ ଭାରତର ଜଣେ ବଡ ସାଇଣ୍ଟିଷ୍ଟ କହିଲେ ମାନେ ଭୁଲ ହେବ ନାହିଁ, ଯିଏ କି ବିଭିନ୍ନ ପ୍ରକାର ତାଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଆଗକୁ ଦେଖେଇଦେବି। କିନ୍ତୁ ଦେଖନ୍ତୁ, ଯୋଉ ଦିନରୁ ହଙ୍ଗର ଷ୍ଟ୍ରାଇକ ରେ ନା ମାନେ ଆମ ସୋନମ ୱାଙ୍ଗଚୁକ ସାର୍ ବସିଛନ୍ତି, କିନ୍ତୁ ଏ ମଣିଷକୁ ନା ଟିକେ ବି ମାନେ ଫରକ ପଡୁନି, ସେ ମଲେ କେତେ ବଞ୍ଚିଲେ କେତେ ତାଙ୍କର କିଛି ଯାଇ ଆସେନି ସେଥିରେ। ନିଜକୁ ଓଡିଶାର କହିକି ନିଜକୁ ମତେ ବହୁତ ଘୃଣା ଲାଗୁଛି। ଫିର ବି ଦେଖିଦବା କଣ କରାଯାଇପାରେ। ସୋନମ ୱାଙ୍ଗଚୁକଙ୍କ ବିଷୟରେ ଟିକେ ଦେଖିନବା କି ସେ ଜଣେ ମାନେ ସୋନମ ୱାଙ୍ଗଚୁକ, ଆମେ ତ ଜାଣିଛେ, ଆମେ ଥ୍ରୀ ଇଡିୟଟ୍ସ ଫିଲ୍ମ ଦେଖିଛେ। ସୋନମ ୱାଙ୍ଗଚୁକ ଯିଏ ରାଞ୍ଚୋର ମାନେ ଅଭିନୟ, ଅମିର ଖାନ ତାରକା, ଯିଏ କି ରାଞ୍ଚୋର ଅଭିନୟ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଭାବନ ଗୁଡିକ ବି ବହୁତ ଅଛି, ଯେମିତି ଆଇସି ସ୍ତୂପ ଦେଖି ନିଅନ୍ତୁ। ଲଦାଖ ମରୁଭୂମି ଅଞ୍ଚଳରେ ଜଳ ସଙ୍କଟ ଦୂର କରିବା ପାଇଁ ସେ କୃତ୍ରିମ ଆଇସ୍ ସ୍ତୂପ ନିର୍ମାଣ କରି, ଏହା ଶୀତ ଦିନେ ପାଣିକୁ ପାହାଡ ଭଳି ଜମା ରଖେ, ବସନ୍ତ ଋତୁରେ ତଳି ଚାଷ କାର୍ଯ୍ୟ ପାଇଁ ଚଳେ। ଶେଷମହଲ ଦେଖି ଦିଅନ୍ତୁ, ଶେଷମହଲ 1988 ମସିହାରେ ସେ ଶେଷମହଲ ଷ୍ଟୁଡେଣ୍ଟ ଏଜୁକେଶନାଲ ଆଣ୍ଡ କଲଚରାଲ ମୁଭମେଣ୍ଟ ଅଫ ଲଦାଖ ପ୍ରତିଷ୍ଠା କରିଥିଲେ। ଏଠାରେ ପାରମ୍ପରିକ ଘୋଷା ବିଦ୍ୟା ବଦଳରେ ବ୍ୟବହାରିକ ପ୍ରାୟୋଗିକ ଶିକ୍ଷା ଦେଇଥାଏ, ଏବଂ ସୌର ଶକ୍ତି ଏବଂ ଆହୁରି ବହୁତ ସେ ଉଦ୍ଭାବନ କରିଥିଲେ। କି ଯେମିତି କି ଲଦାଖ ଅଞ୍ଚଳରେ ଆମ ସେନା ମାନେ ରହୁଛନ୍ତି, ସେମାନେ ଟେଣ୍ଟ ମାନେ ଏମିତି ଟେଣ୍ଟ ତିଆରି କରୁଛନ୍ତି ଯେ ଯେମିତି କି ମାନେ ସେଇଟା ତ ବହୁତ -35-40 ଡିଗ୍ରୀ, ମାନେ ଏତେ ମାତ୍ରାରେ ଥଣ୍ଡା ତ ଛାଡ, କିନ୍ତୁ ସେ ଭିତରେ ବି ତମ୍ବୁ ଭିତରେ ବହୁତ ଗରମ ଦେବାର ସେ କାମ ବି କରିଛନ୍ତି, ଉଦ୍ଭାବନ କରିଛନ୍ତି। ତ ବହୁତ ଦିନରୁ ସେ, କିନ୍ତୁ ଏଇ ଯୋଉ ଆମ ସିଜେପି ର, ଆମ ଯୋଉ କକରୋଜ ଜନତା ପାର୍ଟିର ସିଜେପି ର ମାନେ ଯୋଉ ଆମର ପ୍ରୋଟେଷ୍ଟ ଚାଲିଛି, ବହୁତ ଭଲ ଭାବରେ ପ୍ରୋଟେଷ୍ଟ ଚାଲିଛି। କିନ୍ତୁ କଣ କରାଯାଇପାରେ, ଏ ଯୋଉ ଭଳି ଭାବରେ ନେତା ମନ୍ତ୍ରୀ ଆମ ସେ ପ୍ରୋଟେଷ୍ଟ କୁ ମାନେ ଭାଙ୍ଗୁଛନ୍ତି ନା, କେବେ ବି ଧର୍ମ ସହିବନି। ତ ଆମେ ଚେଷ୍ଟା କରିବା କି ଆମେ ସୋନୁ ୱାଙ୍ଗଚୁକ ସାର୍ କୁ ଆମେ ଠିଆ ହବା। ଏବେ ଲାଟେଷ୍ଟ ନ୍ୟୁଜ ଥିଲା କି ତାଙ୍କୁ ପୋଲିସ ଟେକି ନେଇ ଯାଇଛି, ଏବଂ ହେଲେ ବି ଆମେ 20 ତାରିଖ ଦିନ ନିଜେ ନିଜେ ହିଁ
ଆମେ ନିଜ ନିଜ ଜିଲ୍ଲାରେ ହେଲେ ବି ଚେଷ୍ଟା କରିବା କି ଯାଇକି ଆମେ ଆମେ ସପୋର୍ଟ କରୁଛୁ ନା ଏମିତି ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାକୁ ଆମେ ମାନେ ହଟେଇବା ପାଇଁ ଚାହିଁବା। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବଟି କରିକି ଦେବେ। ଧନ୍ୟବାଦ।